ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ନେଇକି ଆସିଛି ଆଜିର ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ କରି ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନକୁ କ୍ଲିକ୍ କରି ରଖନ୍ତୁ। ଚାଲନ୍ତୁ, ଆଜିର ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ଆସୁଛି, ନୂଆ ବର୍ଷ 2024ରୁ କେବଳ ନୂଆ ବର୍ଷ, ନୂଆ ନୂଆ ନିୟମ ବି ଲାଗୁ ହୋଇଯିବ। ଜାନୁଆରୀ 1ଲାରୁ କେବଳ ନୂଆ ବର୍ଷ ବଦଳିବ ନାହିଁ, ବରଂ ଆପଣଙ୍କର ଚାରିପାଖରେ ଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷରେ ମଧ୍ୟ ପରିବର୍ତ୍ତନ ଆସିବ। ପୂର୍ବରୁ ଏହି ସୁବିଧା ଉପଲବ୍ଧ ନଥିଲା। ଏହି ପରିବର୍ତ୍ତନ ଗୁଡ଼ିକର ସିଧାସଳଖ ପ୍ରଭାବ ସାଧାରଣ ଜନତାଙ୍କ ଜୀବନ ଉପରେ ପଡ଼ିବାକୁ ଯାଉଛି। ଚାଷୀଙ୍କ ଠାରୁ ଆରମ୍ଭ କରି ସରକାରୀ ଓ ବେସରକାରୀ କର୍ମଚାରୀ ଏବଂ ଯୁବପିଢ଼ିଙ୍କ ଠାରୁ ଆରମ୍ଭ କରି ସାଧାରଣ ମଣିଷ ପର୍ଯ୍ୟନ୍ତ ସମସ୍ତେ ଏହି ନୂଆ ନିୟମ ଦ୍ୱାରା ପ୍ରଭାବିତ ହେବେ। ନୂଆ ବର୍ଷରେ କୃଷକଙ୍କ ପାଇଁ ସରକାରଙ୍କ ପକ୍ଷରୁ କେତେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଉଛି। ଉତ୍ତର ପ୍ରଦେଶ ସମେତ ଦେଶର ଅନେକ ରାଜ୍ୟରେ ଏବେ ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ଫାର୍ମର ଆଇଡି ପ୍ରସ୍ତୁତ କରାଯାଉଛି। ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ପାଇବା ପାଇଁ ଏହି ଆଇଡି ବାଧ୍ୟତାମୂଳକ। ଆଇଡି ନଥିଲେ ଟଙ୍କା ମିଳି ନପାରେ। ନୂଆ ବର୍ଷରୁ ଯଦି ଜଙ୍ଗଲୀ ଜନ୍ତୁ ଚାଷ ଜମିରେ ପଶି ଫସଲ ନଷ୍ଟ କରନ୍ତି, ତେବେ ମଧ୍ୟ ଚାଷୀଙ୍କୁ ବୀମା ରାଶି ପ୍ରଦାନ କରାଯିବ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଭାରତୀୟ ମୁଦ୍ରାରୁ ହଟିବ ମହାତ୍ମା ଗାନ୍ଧୀଙ୍କ ଫଟୋ। ରାଜ୍ୟସଭା ସାଂସଦ ଜନ ବ୍ରିଟାସ କହିଛନ୍ତି ଯେ କେନ୍ଦ୍ର ସରକାର ଭାରତୀୟ ମୁଦ୍ରା ନୋଟରୁ ମହାତ୍ମା ଗାନ୍ଧୀଙ୍କ ପ୍ରତିଛବି ହଟାଇବାକୁ ଚେଷ୍ଟା କରୁଛନ୍ତି। ଏହି ଦିଗରେ ସରକାର ଶୀଘ୍ର ଅଗ୍ରସର ହେଉଛନ୍ତି। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। କାଲିଠାରୁ ବଢିବ ଶୀତ। ରାଜ୍ୟରେ ବଡ଼ଦିନ ଠାରୁ ଆହୁରି ବଢିବ ଶୀତ। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଲାଗି ରହିବ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ, ଉପକୂଳରୁ ଉପାନ୍ତ ଥରୁଛି ପୁରା ଓଡ଼ିଶା। ଗତ କିଛି ଦିନ ହେଲା କ୍ରମାଗତ ଭାବେ ଶୀତ ଲହରୀ ଜାରି ରହିଛି। କୋରାପୁଟରେ ସର୍ବନିମ୍ନ ତାପମାତ୍ରା 5.5 ଡିଗ୍ରୀ ରେକର୍ଡ ହୋଇଛି। ଅନ୍ୟପଟେ ଶୀତ ସାଙ୍ଗକୁ କଲବଲ କରୁଛି ଘନ କୁହୁଡ଼ି। ସକାଳ 8ଟା ପର୍ଯ୍ୟନ୍ତ ରାସ୍ତାଘାଟ ଦୃଶ୍ୟମାନ ହେଉନି। ଉତ୍ତର ପଶ୍ଚିମ ପବନର ଥଣ୍ଡା ପ୍ରଭାବ ବୃଦ୍ଧି ଯୋଗୁଁ ଶୀତ ଲହରୀ ଆହୁରି ଅଧିକ ହେବାର ଅନୁମାନ କରାଯାଉଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ସହିତ ପ୍ରବଳ ଥଣ୍ଡା। କୁହୁଡ଼ି, ବର୍ଷାରେ ରାସ୍ତା ଓଦା ହୋଇଯାଉଛି। ସେପଟେ ଥଣ୍ଡାରେ ମର୍ଣ୍ଣିଂ ୱାର୍କର ମଜା ନେଉଛନ୍ତି ଲୋକେ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଗାଡି କାଗଜପତ୍ର ପାଇଁ ମାସେ ସମୟ। ଗାଡିର ବୈଧ କାଗଜପତ୍ର କରାଇବା ପାଇଁ ମାସେ ସମୟ ଅବଧି। ପୂର୍ବରୁ ଜାନୁଆରୀ 1ରୁ କଡ଼ାକଡ଼ି ଭାବେ ପେଟ୍ରୋଲ ପମ୍ପରେ ଗାଡିର ପ୍ରଦୂଷଣ ଯାଞ୍ଚ ହେବାର ନିୟମ ଥିଲା। ନିୟମ ଅନୁସାରେ ନୂଆବର୍ଷଠୁ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମିଳିବନି ପେଟ୍ରୋଲ କି ଡିଜେଲ। ପେଟ୍ରୋଲ ଡିଜେଲ ସଂଘ ତୈଳ କମ୍ପାନୀ ଅଧିକାରୀ ଓ ପରିବହନ ବିଭାଗ ଅଧିକାରୀଙ୍କ ସହ ପରିବହନ କମିଶନଙ୍କ ବୈଠକରେ ହୋଇଛି ଏହି ନିଷ୍ପତ୍ତି ହୋଇଥିଲା। ଜାନୁଆରୀ 1ରୁ ସଡ଼କ ସପ୍ତାହ ମାସ ଆରମ୍ଭ ହେଉଥିବା ବେଳେ ନିୟମକୁ କଡ଼ାକଡ଼ି କରାଯିବ ବୋଲି ମଧ୍ୟ ନିଷ୍ପତ୍ତି ହୋଇଥିଲା। କିନ୍ତୁ ସାଧାରଣ ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏହାର ଅବଧି ବଢ଼ାଇଛନ୍ତି ସରକାର। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ପିଅନରୁ ନେଇ ଅଫିସର ହେତିକି ବଢି ଆସିବ ଦରମା। ସପ୍ତମ ବେତନ କମିଶନର କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ଡିସେମ୍ବର 31, 2025 ତାରିଖ ପାଖାଇ ଆସୁଥିବାରୁ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ମଧ୍ୟରେ ଅଷ୍ଟମ ବେତନ କମିଶନ ବିଷୟରେ ଆଲୋଚନା ତୀବ୍ର ହୋଇଛି। ଦେଶବ୍ୟାପୀ ପ୍ରାୟ 11.9 ନିୟୁତ ପରିବାର ଆଗାମୀ ବର୍ଷ ସରକାରଙ୍କ ନିଷ୍ପତ୍ତିକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି ଫିଟମେଣ୍ଟ ଫ୍ୟାକ୍ଟର 1.15ରେ ସ୍ଥିର କରାଯାଏ, ତେବେ ମାସିକ ଦରମା କେତେ ବୃଦ୍ଧି ପାଇବ? ଆସନ୍ତୁ ଜାଣିବା। ପିଅନରୁ ଅଫିସର କେତେ ବଢ଼ିବ ଦରମା? ଯଦି ପ୍ରସ୍ତାବିତ 1.15 ଫର୍ମୁଲା କାର୍ଯ୍ୟକାରୀ ହୁଏ, ତେବେ ପ୍ରତ୍ୟେକ ସ୍ତରରେ କର୍ମଚାରୀମାନେ ସେମାନଙ୍କର ମୌଳିକ ଦରମାରେ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ପାଇବେ। ସ୍ତର 1 କର୍ମଚାରୀ, ଅର୍ଥାତ୍ ପିଅନ କିମ୍ବା ପ୍ରବେଶ ସ୍ତରୀୟ କର୍ମଚାରୀଙ୍କ ପାଇଁ ସେମାନଙ୍କ ମୌଳିକ ଦରମା ବର୍ତ୍ତମାନ 18,000। ନୂତନ କମିଶନ ପରେ ଏହାକୁ ଦୁଇଗୁଣରୁ ଅଧିକ ହୋଇ 38,700 ହେବ।